ନଥିଲା ବାଲାକୁ ହଁ, ନଥିଲା ବାଲାକୁ ନା। ସରକାରୀ ଯୋଜନାରେ ଏକାଧିକ ଘର ହାତେଇ ନେଉଛନ୍ତି ବଡ଼ ବଡ଼ିଆ, ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଆମେ କହୁଛୁ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଅଳୁ ଗ୍ରାମ ପଞ୍ଚାୟତର କଥା, ଯେଉଁଠି ଆବାସ ଯୋଜନାରୁ ବଞ୍ଚିତ ଗରିବ ଖଟିକିଆ। ଏହି ପଞ୍ଚାୟତରେ ସରକାରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅନେକ ଗରିବ ଲୋକ ଘର ଖଣ୍ଡିଏ ପାଇଁ ଏ ଅଫିସରୁ ସେ ଅଫିସକୁ ଧାଉଁଥିଲେ ମଧ୍ୟ କେହି ସେମାନଙ୍କ ଗୁହାରି ଶୁଣୁନାହାନ୍ତି। ଘର ଖଣ୍ଡିଏ ଯୋଗାଇ ଦେବାକୁ ମଗାଯାଉଛି ଲାଞ୍ଚ। ଏମିତିକି ବିଭିନ୍ନ ସମୟରେ ସରକାରୀ ଅଧିକାରୀମାନେ ଆସି ଯାଞ୍ଚ କରୁଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତାଲିକାରୁ ସେମାନଙ୍କ ନାଁ କାଟି ଦିଆଯାଉଥିବା ଅଭିଯୋଗ ହେଉଛି। ଆଜ୍ଞା, ଏ ଟମ୍ବୁ ଜରି ପାରିକି 5-6 ଜଣ ପରିବାର ଆମେ ରହିଛୁ, ଆଉ ସରପଞ୍ଚ ବାବୁ ଆଉ ତହସିଲଦାର ବିଡ଼ିଓ ସମସ୍ତେ ଆସିକି ଦେଖିକି ଗଲେ ଘର ଦିଆ ହେବ। ଆଜ୍ଞା, ବଡ଼ ବଡ଼ିଆ ଲୋକଙ୍କୁ ଘର ଦୁଆର ଦିଆ ହେଉଛି, ଆମ ଗରିବ ଲୋକକୁ ଦିଆ ହେଉନି। କାହାରେ ଟ୍ରାକ୍ଟର ବସ୍ ଏମାନଙ୍କର ଅଛି, ତାଙ୍କୁ ବି ଦିଆଯାଉଛି, ଆମ ଗରିବ ଲୋକ ଘର ଦିଆଯାଉନି। ଆମେ ସେଇ ଟମ୍ବୁ ପାରିକି ଛୁଆଙ୍କୁ ଧରିକି ରହିଛି ଆଉ। ଏ ଚାମଚା ମାନେ ସବୁ ଖାଇଦେଉଛନ୍ତି, 20,000-30,000 ଦିଅ, ଆମେ ଘର ଦେବୁ। ଆଉ ଆମ ଗରିବ ଲୋକ, ଆମେ ତ ପଇସା ପାଇବୁ କେଉଁଠୁ, ଆପଣଙ୍କୁ ଦେବୁ କେଉଁଠୁ, ଆମେ ଘର ଆଣିବୁ କେଉଁଠୁ। ଏହା ଆମେ ତ ଅଣ ପଞ୍ଚାୟତର ଗରିବ ଲୋକ, ଆଉ ଆମକୁ କିଏ ପଚାରେ। ଆଉ ଯେଉଁମାନେ ଧନୀ ଲୋକ ସେମାନଙ୍କ ଠାରୁ ଏଇ ଯେଉଁ ଆମର ଯେଉଁ ସବୁ କୁଜି ନେତା ଅଛନ୍ତି, ରାଜନୀତି କରୁଛନ୍ତି, ସେମାନେ ସବୁ 30,000-40,000 ମାଗୁଛନ୍ତି। ଆଉ ଯେଉଁମାନେ ଦେଉଛନ୍ତି ସେମାନଙ୍କଠୁ ତାଙ୍କୁ ଘର ଦେଉଛନ୍ତି। ତେଣୁ ଆମେ ତ ଆଜ୍ଞା ଗରିବ ଲୋକ, ଆମେ ତ ଦେଇପାରିବୁନି, ଆଉ ଆମକୁ ଘର ସେଥିପାଇଁ ଦେଉନାହାନ୍ତି। ଏଠି ବାପୁକୁ ପୁଅକୁ ସ୍ୱାମୀ କି ସ୍ତ୍ରୀ କି ଘର ମିଳୁଛି ପଞ୍ଚାୟତରେ। ଆଉ ଯେଉଁମାନେ 30,000-40,000 ଟଙ୍କା ଦେଉଛନ୍ତି, ଆଉ ଯେଉଁମାନେ ଦେଉନାହାନ୍ତି ସେମାନଙ୍କ ପାଇଁ ଘର ନାହିଁ। ପଞ୍ଚାୟତର ଅନେକ ଲୋକଙ୍କ ଘର ଫୋନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। ସେବେଠୁ ଖରା ବର୍ଷାରେ ଭଙ୍ଗା ଘରେ ପଲିଥିନ୍ ଟାଣି ପରିବାରକୁ ନେଇ ପଡ଼ି ରହିଥିବା ଗରିବ ଖଟିକିଆଙ୍କୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିନାହିଁ। ଗୋଟିଏ ପଟେ ରାଜ୍ୟରେ ଆଉ କଚ୍ଚା ଘର ରହିବନି ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଅସୁବିଧା ବାପା ତ ଆପଣ ଇନକ୍ୱାରି କରି ଦେଖନ୍ତି, ଏମିତି 10 ଥର ଇନକ୍ୱାରି କରି ଗଲେଣି। ସରକାର କିରେ କ'ଣ ନା ସରକାର ପଠେଇଛନ୍ତି ଇନକ୍ୱାରି କରିବେ ଘର ମିଳିବ, ଯାହା ହେଉ କିନ୍ତୁ ଘର ମିଳୁଛି, ମୋତେ ଘର ଖଣ୍ଡେ ଦେଲେନି। ବର୍ଷା ଦିନ ହେଉଛି, ପାଣି ଗଳୁଛି, ପଲିଥିନ୍ ପକେଇକି ରହୁଛି। ଏ ବର୍ଷ ବି ବର୍ଷା ଦିନ ଏଇଟା ଆସିଲାଣି, ପାଣି ଗଳିବ, ସେଇ ଜରି ପକେଇକି ରହିବି, ଏମିତି ଅସୁବିଧାରେ ମୁଁ ରହିଛି। ସରପଞ୍ଚ ପାଖକୁ 10 ଥର ଗଲାଣି, ସରପଞ୍ଚ କହନ୍ତି ହଁ କରିବା, ହଁ ଦେବା, ହଁ କରିବା, ବ୍ୟସ୍ତ ହୁଅନି। ଆଉ ଏମିତିଆ ବାପା ଆମେ ଏଇ ଅସୁବିଧାରେ ରହିଛୁ, ଆଉ ଆମକୁ ଦେଉନାହାନ୍ତି। ଆମେ ଏବେ କେମିତି କହିବୁ, ଗାଁରେ ଲୋକ ପାଉଛନ୍ତି, ଯାହାର ଅଛି ଛାତ ଘର ଅଛି, ସେମାନେ ବି ପୁଣି ଛାତ ପାଉଛନ୍ତି। ଆମର ଟୋଟାଲି ଚାଳ, ତାଙ୍କୁ ଖଣ୍ଡେ ଦେଉନାହାନ୍ତି, ପାଣି ଗଳୁଛି, ବର୍ଷା ଦିନେ ଭାରି ହଇରାଣ ଛୁଆଙ୍କୁ ଧରିକି ରହିବାକୁ। ବହୁତ ଅସୁବିଧାରେ ଆଜ୍ଞା ଚଳୁଛୁ, ଆଉ ଛୁଆ ପିଲା ନେଇକି ଆଉ ଏମିତି ଅସୁବିଧା ନେଉଛନ୍ତି ବାରମ୍ବାର, ଫଟୋ ଫଟୋ ଉଠେଇକି କିଛି ଦେଉନାହାନ୍ତି। ଆଉ ଯେଉଁମାନଙ୍କୁ ତ ଘର ଦ୍ୱାର ଅଛି ସେମାନଙ୍କୁ ମିଳୁଛି, ଆମର ନାଁ ଆସିଲେ ବି ଆମର କାଟି ଦେଇକି ବହୁଛନ୍ତି, ଉପରେ ବ୍ଲକରେ କାଟି ଦେଉଛନ୍ତି। ଆମେ ଶୁଣୁଛୁ, ସରପଞ୍ଚ ପାଖକୁ ଗଲେ ବି କେହି ଶୁଣୁନାହାନ୍ତି ଆମ କଥା। ଆଉ ବହୁତ ଅସୁବିଧାରେ ବର୍ଷା ଦିନ ଆସୁଛି, ବହୁତ ଅସୁବିଧା ଭୋଗୁଛୁ। ସରକାରୀ ଯୋଜନାରୁ ବଞ୍ଚିତ ଗରିବ ଖଟିକିଆ, କିନ୍ତୁ ପ୍ରଶାସନକୁ ହାତ କରି ମାଲେମାଲ ବଡ଼ ବଡ଼ିଆ, ତେଲିଆ ମୁଣ୍ଡରେ ତେଲ ଭଳି ଜଣେ ଜଣେ ଏକାଧିକ ଘର ହାତେଇଥିବା ବେଳେ ଗରିବଟିଏ ବର୍ଷ ବର୍ଷ ଧରି ପଲିଥିନ୍ ତଳେ ଦିନ କାଟୁଛି। ଏବେ ଅପେକ୍ଷା କେବେ ଏମାନଙ୍କ ଉପରେ ପ୍ରଶାସନର ନଜର ପଡ଼ୁଛି। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଦି ଆର୍ଗସ୍.